খাসি খাসি 18,000 କେତେ କରୁଛ ରେଟ୍? ଖାସି କେତେ ଟଙ୍କା ମଉସା? 20 ହେଲେ ଦବ। କେତେ ଯାଉଛନ୍ତି? 20,000 ଖାସି। କେତେ ମାଂସ ହବ? 15 କିଲୋ ଭଳିଆ ହବ। हरी गोटे झुंपड़ा मांडी थी पोसा ये गोटे भर्ती कर देला पूरा एना भी और को काका कितना आए जो आए रे କେତେ କରୁଛ ଏଇ ପଟୁଟା? ରେଟ୍ କେମିତି ଅଛି? 14 ଦୁଇଟାଙ୍କ ଏଇଟା 14 ସେପଟଟା 8,000। ଛେଳି ଖାସି କେତେ ଟଙ୍କା ରେଟ୍ କରୁଛ? 18,000 ଛେଳି। କେତେ ମାଂସ ଆସିବ? କେତେ ଟଙ୍କା ଖାସି? 14,700। 701 କରିଦେଉନୁ।